ନମସ୍କାର, ମୁଁ ଆପଣମାନଙ୍କର ରଶ୍ମିରେଖା। ଆପଣମାନେ ଭାବୁଥିବେ ବହୁତ ଦିନ ପର୍ଯ୍ୟନ୍ତ ରଶ୍ମି ଅପାଙ୍କର ଦେଖା ନଥିଲା। ପ୍ରକୃତରେ କର୍ମମୟ ଜୀବନ, କର୍ମ ଭିତରେ ରହିକିରି ଭିଡ଼ିଓ କରିବାର ସମୟ ପାଇପାରିନି, କିନ୍ତୁ ସେତିକି ସମୟ ଭିତରେ ମୁଁ ବହୁତ କିଛି ସମାଜକୁ ଲକ୍ଷ୍ୟ କରି ବହୁତ କିଛି ଲେଖି ସାରିଛି। ମୋର ପ୍ରାୟତଃ 10ଟା ଖଣ୍ଡେ ପ୍ରାୟ ଟପିକ୍ ଲେଖି ସାରିଛି, କିନ୍ତୁ ଭିଡ଼ିଓ କରିବାର ସମୟ ପାଇପାରିନି। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ବହୁତ ଭଲ ବିଷୟଟି ନେଇକି ଆସିବି, ଆସିଛି ନେଇକିରି। ଆପଣମାନେ ମତ ବି ଦେବେ ଏବଂ ଆମ କଲଚର୍, ଆମ ଧର୍ମ ସମ୍ବନ୍ଧୀୟ ଜ୍ଞାନ ଏବଂ ନୂଆ ଜିନିଷ କିଛି ଆପଣମାନେ ଶିଖିପାରିବେ, ଜାଣି ବି ପାରିବେ। ବିଷୟଟା ରଖିଛି ବିପ୍ଳବ ନିହାତି ଆବଶ୍ୟକ ହିନ୍ଦୁ ଧର୍ମ ଉତ୍ଥାନ ପାଇଁ। ତାର ମାନେ ହେଉଛି ହିନ୍ଦୁ ଧର୍ମକୁ ସ୍ଥାପନା ବା ପୁନରୁତ୍ଥାନ ନିହାତି, ପୁନର୍ସ୍ଥାପନ ନିହାତି ଆବଶ୍ୟକ। ହିନ୍ଦୁ ଧର୍ମର ବିଲୋପ ଘଟୁଛି, ଧର୍ମକୁ ଅବମାନନା ବହୁତ କରୁଛନ୍ତି। ହିନ୍ଦୁ ଧର୍ମ ବଦଳରେ ଅଲଗା ଧର୍ମକୁ ଲୋକମାନେ ଆପଣାଉ ଯାଉଛନ୍ତି। ବାହାର ସଂସ୍କୃତିକୁ, ବାହାର ସଭ୍ୟତା ଆମ ସମାଜରେ ଅଧିକ ଦେଖିବାକୁ ମିଳୁଛି। ଆମ ଧର୍ମର ବିଲୋପ ଘଟୁଛି, ତାକୁ କେମିତି ଆମେ ସ୍ଥାପନା କରିବା, କେମିତି ପାଶ୍ଚାତ୍ୟ ସଂସ୍କୃତିକୁ ଦୂରେଇବା, ସେ ସମ୍ବନ୍ଧରେ ଆଜିର ମୋର ଏ ବିଷୟଟି। ବିଷୟଟିର ନାଁ ହେଉଛି ହିନ୍ଦୁ ଧର୍ମ ବିନାଶର କାରଣ ସାଇ। ହିନ୍ଦୁ ଧର୍ମ ବିନାଶର କାରଣ ସାଇ। ଯୁଗ ଆଗେଇଛି ତା ବାଟରେ, କିନ୍ତୁ ଲୋକମାନେ ଆଗେଇଛନ୍ତି ନା ନାହିଁ କି ପଛେଇଛନ୍ତି, ମୁଁ ମୋ ଅନୁକରଣ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ହିନ୍ଦୁ ଧର୍ମ ପରମ୍ପରା ଶିକ୍ଷାର ବିନାଶ ହେଇ ଚାଲିଛି। ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ରୂପରେଖ, ପାଶ୍ଚାତ୍ୟ ଦେବାଦେବୀଙ୍କୁ ହିନ୍ଦୁ ଧର୍ମରେ ସାମିଲ କରି ହିନ୍ଦୁମାନେ ଘରେ ଘରେ ପୂଜା ଅର୍ଚ୍ଚନା ମଧ୍ୟ କରିଚାଲୁଛନ୍ତି। ମୁଁ ଆଜି ଉଦାହରଣ ଏବଂ ଯେଉଁ ବାବାଙ୍କ କଥା କହୁଛି, ସେ ହେଉଛନ୍ତି ସାଇ ବାବା, ଯାହା ସମସ୍ତଙ୍କର ଏବେ ଲୋକପ୍ରିୟ ଏବଂ ଲୋକଲୋଚନର ବିଷୟ ସାଜିଛନ୍ତି। ସାଇ ବାବା କିଏ? ସାଇ ବାବାଙ୍କୁ ଲୋକମାନେ ସାଇ ରାମ, ସାଇ ଶିବ, ସାଇ ଭଗବାନ ବୋଲି ଗୀତ ବି, ଭଜନ ବି ବାହାରିଛି, ଲୋକମାନେ ମାନୁଛନ୍ତି ବି। ଆଉ ଆମ ହିନ୍ଦୁ ଠାକୁର ଘରେ ତାଙ୍କୁ ରଖି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ସାଇ ହେଉଛନ୍ତି ଜଗନ୍ନାଥ କୁଆଡ଼େ, ସାଇ ବି କୃଷ୍ଣ, ସାଇ କୁଆଡ଼େ ଆମ ମୁକ୍ତିର ବାଟ, ମୋକ୍ଷ ପ୍ରାପ୍ତିର ମାର୍ଗ ବି ସେ କୁଆଡ଼େ। ଏସବୁ ପୁଣି ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କର ମତ ରହୁଛି। କେତେ ଦୂର ଏଇଟା ଠିକ୍, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ମୋ ମତ ଆପଣଙ୍କୁ କହିବି, କିନ୍ତୁ ଆପଣ ଆପଣମାନଙ୍କର ମତ ଦେବେ। ମୁଁ ସାଇବାବାଙ୍କୁ ପୂର୍ଣ୍ଣ ରୂପରେ ବିରୋଧ କରୁଛି। ପ୍ରଥମତଃ ସେ ମୋର ହିନ୍ଦୁ ଧର୍ମର ନୁହନ୍ତି। ଆମ ଧର୍ମରେ ପ୍ରଭୁ ଶ୍ରୀ ଜଗନ୍ନାଥ ଜୀଉ ହେଉଛନ୍ତି ପ୍ରମୁଖ। ତାଙ୍କ ଜାଗା ହେଉଛି ଆମ ପାଖରେ ପ୍ରଥମ। ଶ୍ରୀରାମଙ୍କର ଜାଗା ମଧ୍ୟ ଅଛି। ମୁଁ ଆଉ କାହାକୁ ମୋ ଘରର ମୁଖ୍ୟ କି ମୋ ଧର୍ମର ସ୍ରଷ୍ଟା ବୋଲି ମାନିପାରିବିନି। ଗୋଟେ ମୁସଲିମ ଫକୀରକୁ ଆଣି ହିନ୍ଦୁ ଧର୍ମର ଶ୍ରେଷ୍ଠ ଭଗବାନ ବନାଉଥିବା ଭ୍ରଷ୍ଟ ଲୋକମାନଙ୍କୁ ସରକାରଙ୍କ ତରଫରୁ ସଜା ରହିବା ନିହାତି ଦରକାର। ଆମ ଗଣତନ୍ତ୍ର ଶାସନର ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଇଛି ସତ। ସବୁ ଧର୍ମକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ସ୍ୱାଧୀନତା ମଧ୍ୟ ଦିଆଯାଇଛି ଧର୍ମ ବାଛିବାର, କିନ୍ତୁ ଧର୍ମ ଭ୍ରଷ୍ଟ କରିବାର ନୁହେଁ। ହିନ୍ଦୁ ଧର୍ମରେ ଆଉ କାହାକୁ ଆଣି ଭଗବାନ ରୂପରେ ଭଗବାନ ରୂପ ଦେବା ଅଧିକାର ନା ସରକାର ଦେଇଛନ୍ତି ନା ସର୍ବଲୋକ ସମ୍ମତ ବି। ହିନ୍ଦୁ ଧର୍ମକୁ ଗୋଟେ ବଜାର କରିସାରିଲେଣି। ଯଦି ସମ୍ମାନ ଦେଇ ଶିଖିନ, ମାନି ଶିଖିନ, ତେବେ ଭ୍ରଷ୍ଟ ଧର୍ମାବଲମ୍ବୀମାନେ ତୁମେ ନ ମାନ, କିନ୍ତୁ ଆଉ କାହାକୁ ଭ୍ରଷ୍ଟ କରନି। ବେଦ, ଭାଗବତ, ପୁରାଣ ଛାଡ଼ି ସାଇ ଭଜନ ବୋଲୁଛ ଆଉ ଆପଣଉଛ ବି। ଘରେ ଘରେ ସାଇବାବାଙ୍କୁ ପୂଜା। ଲୋକେ ଗୁରୁବାର ଲକ୍ଷ୍ମୀ ପୂଜା ବି ଭୁଲିଗଲେଣି। ଲକ୍ଷ୍ମୀଙ୍କ ବାର କମ୍, ତାଙ୍କର ପୂଜା ଅର୍ଚ୍ଚନା କମ୍, ସାଇବାବାଙ୍କ ପୂଜାକୁ ବହୁ କାଷ୍ଠାର ସହିତ ପୂଜା କରୁଛନ୍ତି ମୁଁ ଦେଖୁଛି। ଏଗୁଡ଼ାକ ସବୁ କାରଣ କ'ଣ ମୁଁ ବି ଜାଣିପାରୁନି। ଆଖିରେ ଏ ଆମ ଧର୍ମର ବିନାଶ ବାସ୍ତବରେ ଦେଖି ହେଉନି। ଲୋକମାନଙ୍କର ଆଖି ଉପରୁ ପରଦା ଉଠାଇବା ପାଇଁ ମୋର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ସାଇଙ୍କ ବିଷୟରେ ତାଙ୍କର ସତ୍ୟ ବିବରଣୀରୁ ଆପଣମାନଙ୍କ ସାମ୍ନାରେ କିଛି ପଦ ରଖିବି। ସାଇବାବାଙ୍କୁ କୌଣସି ଧର୍ମରେ, ମନ୍ଦିରରେ କେଉଁଠି ବି ଆପଣ ଦେଖିପାରୁନଥିବେ। ଜୈନ ଧର୍ମରେ ହୁଅନ୍ତୁ, ବୁଦ୍ଧ ଧର୍ମରେ ହୁଅନ୍ତୁ, ଖ୍ରୀଷ୍ଟିଆନ ଧର୍ମ ହୁଅନ୍ତୁ କି ମୁସଲିମ ଧର୍ମରେ ହୁଅନ୍ତୁ, ସେଠି କେହି ବି ତାଙ୍କ ଧର୍ମରେ ସାମିଲ କରିନାହାନ୍ତି। କିନ୍ତୁ ହିନ୍ଦୁ ଯେହେତୁ ଭାରି ଦୟାଶୀଳ, ସେ ଧର୍ମରେ ସମସ୍ତଙ୍କୁ ସାମିଲ କରିଦେଉଛନ୍ତି। ସବୁ ଲୋକଙ୍କୁ ବିଶ୍ୱାସ ବି କରିଯାଉଛନ୍ତି। ତାର ଫାଇଦା ଏ ଭଣ୍ଡ ସାଇମାନେ ଉଠେଇ ଚାଲିଛନ୍ତି। ପ୍ରକୃତରେ ତାଙ୍କର ପରିଚୟ ସେ ନିଜେ ତାଙ୍କର ଚେଲା ହେମା ପଣ୍ଡିତଙ୍କୁ କହି ତାଙ୍କର ଗୋଟେ ଜୀବନୀ ଲେଖେଇଥିଲେ, ଯାହାକୁ ସାଇ ଚରିତ୍ର ବୋଲି କୁହାଯାଏ। ତାକୁ ଶିରିଡ଼ି ସାଇ ସଂସ୍ଥାନରେ ମଧ୍ୟ ପ୍ରକାଶ କରାଯାଇଥିଲା ସେଇ ବହିଟାକୁ। ଆଜି କେବଳ ମୁଁ ନୁହେଁ, ବହୁ ଜ୍ଞାନୀ ଗୁଣୀମାନଙ୍କୁ ପଚାରିଲେ ଆପଣମାନେ ପ୍ରମାଣ ମଧ୍ୟ ପାଇଯିବେ। ତଥାପି ପ୍ରମାଣ ଭଳି କଥାଟିଏ ମୁଁ ଆପଣଙ୍କ ପାଖରେ ଆଜି ରଖିବି। ସାଇ ବାସ୍ତବରେ ଆଫଗାନିସ୍ତାନର ପିଣ୍ଡାରୀ ମୁସଲମାନ ହିଁ ଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ମିଆଁ ପରହୁଦ୍ଦିନ। 1838 ମସିହାରେ ସାଇବାବାଙ୍କର ଜନ୍ମ ହୋଇଥିଲା। ସେ ପୁଣି ଅହମ୍ମଦନଗରର ଏକ ବେଶ୍ୟା ଘରେ। କାରଣ ତାଙ୍କ ବାପା ଜଣେ ଯେହେତୁ ଡକାୟତ ଗ୍ରୁପର ଲିଡର ଥିଲେ, ଚୋରି ପରେ ମନ ଖୁସି କରିବାକୁ ଯାଇ ଏମିତି ବେଶ୍ୟାଶାଳକୁ ଆସି ତାଙ୍କର ସମ୍ପର୍କ ସ୍ଥାପନ କରୁଥିଲେ। ସେଥିରୁ ଯାହା ସହିତ ସମ୍ପର୍କ ରଖୁଥିଲେ, ସେଠୁ ସେ 2 ଜଣ ପିଲା ଜନ୍ମ ହୋଇଥିଲେ। ଜଣେ ଥିଲେ ଆମର ଏଇ ସାଇବାବା ଯିଏ, ତାଙ୍କର ନାଁ ଥିଲା କି ଚାନ୍ଦ, ଜଣେ ଚାନ୍ଦ ମିଆଁ ଥିଲା। ଆଉ ଗୋଟେ ଝିଅ ବି ଜନ୍ମ ହୋଇଥିଲା ତାଙ୍କର, ମାନେ ସାଇବାବାଙ୍କର ଗୋଟେ ଭଉଣୀ ବି ଅଛି। ସେ ଯେଉଁ ଚାନ୍ଦ ମିଆଁ ଯିଏ, ଯେଉଁ ଲୋକଟି, ତାକୁ ଆମେ ସାଇବାବାର ସ୍ଥାନ ଦେଇଛୁ ଆଉ ଏବେକାର ନାଁ ତାଙ୍କ ସାଇବାବା ହେଇଯାଇଛି। ଯେତେବେଳେ ସେ ବଢ଼ି ଚାଲିଲେ 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ, ସେଠି କ'ଣ କଲେ ସେମାନେ, ଯେଉଁ ଚଦର ପକାନ୍ତି, ଚଦର ଗୁଡ଼ାକ ବୁଲେଇକିରି କାହା ଘରେ କ'ଣ ଚୋରି ହେଇଛି, କ'ଣ ହେଇଛି, କେଉଁଠି ଅଛି ଜିନିଷ ଗୁଡ଼ାକ କହନ୍ତି, ସେ ଯେଉଁ ଭଣ୍ଡ କାରବାର ଗୁଡ଼ାକ କଲେ। ତାପରେ 12 ବର୍ଷ ବୟସରେ ସେ କ'ଣ କଲେ, ତାଙ୍କ ବାପାଙ୍କ ସହିତ ମିଶି କିଛି ଡକାୟତ କାମ ମଧ୍ୟ କଲେ। ଡକାୟତ କରୁ କରୁ ଦିନେ ଧରା ବି ପଡ଼ିଯାଇଥିଲେ ଇଂରେଜମାନଙ୍କ ସମୟରେ। ସେ ଧରା ପଡ଼ି ପ୍ରାୟ 12 ବର୍ଷରୁ 6 ବର୍ଷ ସେ ଜେଲ୍ ଭିତରେ ବି ରହିଲେ। ତାଙ୍କ ବାପା ଫେରାର ହେଇଯାଇଥିଲେ, ଇଏ ଧରା ପଡ଼ିଗଲେ। 6 ବର୍ଷ ଯେତେବେଳେ ଇଂରେଜମାନଙ୍କ ହାଜତରେ ରହିଲେ ନା, ସେତେବେଳେ ତାଙ୍କ ବାପା ବହୁତ ଚିନ୍ତା କଲେ। ଚିନ୍ତା କରିକି ତା ବାପା କ'ଣ କଲେ, ପୁଣି ଆସି ସରେଣ୍ଡର କଲେ ଇଂରେଜମାନଙ୍କ ପାଖରେ। ସରେଣ୍ଡର କରି ସାଇବାବାଙ୍କୁ ବାହାର କଲେ। କ'ଣ ପାଇଁ? କାରଣ ସେ ଯେହେତୁ ବୁଢ଼ା ହେଇଯାଇଥିଲେ, ତ ମୁଁ ବରଂ ରହୁଛି, ମୋ ପୁଅ ବାହାରିକିରି ସଂସାରଟାକୁ ପୁଣି ଖୋଳ କରୁ। ବାହାରିକି ଯେତେବେଳେ ତାକୁ ଛାଡ଼ିଲେ, ସେଠୁ ଇଂରେଜମାନେ ଗୋଟେ କଣ୍ଡିସନରେ ତାଙ୍କୁ ବାହାର କଲେ। ଗୋଟେ କାମ କର, ଆମେ ତୁମ ପୁଅକୁ ବାହାର କରିଦେବୁ, ତୁମେ ଆମକୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ଜିତିବାରେ ଆଉ ମାରିବାରେ ଆମକୁ ସାହାଯ୍ୟ କର। ସାଇବାବାଙ୍କ ବାପା ଯେଉଁ ମିଆଁ ପରଉଦ୍ଦିନ, ସେ ରାଜି ହେଇଗଲେ। ରାଜି ହେଇଗଲା ପରେ ସାଇବାବାଙ୍କୁ ବାହାର କରିଦେଲେ, ବା ସେ ଯେଉଁ ଚାନ୍ଦ ମିଆଁକୁ ବାହାର କରିଦେଲେ। ଇଏ ରହିଗଲେ, ତାଙ୍କ ବାପା ରହିଗଲେ। ରହିକି ଆସିକିରି ଝାନ୍ସୀ ରାଣୀଙ୍କ ସହିତ ବିଶ୍ୱାସଘାତକତା କଲେ। ଆସି ତାଙ୍କର ଗେଟ୍ ଖୋଲିବାରେ ସାହାଯ୍ୟ କଲେ। ତାପରେ ଇଂରେଜମାନେ ଯାଇ ରାଣୀଙ୍କ ଉପରେ କ'ଣ ଯୁଦ୍ଧ ପାଇଁ ଆନାଉନ୍ସ କରିଥିଲେ ଏବଂ ତାଙ୍କୁ ମାରିବା ପାଇଁ ଚେଷ୍ଟା ବି କରିଥିଲେ। ତ ରାଣୀ ଲକ୍ଷ୍ମୀବାଇ ମରିବାରେ ମଧ୍ୟ ଏଇ ଚାନ୍ଦ ମିଆଁ, ଏଇ ସାଇବାବାଙ୍କର ମଧ୍ୟ ହାତ ଅଛି। ସେଇଦିନଠାରୁ ଇଂରେଜମାନଙ୍କ ପାଖରେ ଏ ଯେଉଁ ସାଇବାବା କାମ କରିବା ଆରମ୍ଭ କରିଦେଲେ। ତାପରେ ସାଇବାବାଙ୍କୁ ଇଂରେଜମାନେ ଗୋଟେ ତାଙ୍କର ପ୍ରୋଜେକ୍ଟରେ ପଠେଇଲେ, ଯେଉଁଠିକି ସେଇଟା ପୁନାରେ ଥିଲା। ଲୋକମାନ୍ୟ ତିଲକ ବା ଯେଉଁ ଆମର ଗଙ୍ଗାଧର ତିଲକଙ୍କର ସ୍ୱାଧୀନତା ସଂଗ୍ରାମକୁ ଦବେଇବା ପାଇଁ, ସେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ବା ଇଂରେଜମାନଙ୍କୁ ତଡ଼ିବା ପାଇଁ ଲାଗିଥିଲେ, ତାଙ୍କର ସଂଗ୍ରାମକୁ କେମିତି ଦବାଯିବ ସାଇବାବାଙ୍କୁ ସେଠି ପ୍ରୋଜେକ୍ଟ କରିକି ପଠେଇଥିଲେ। କିନ୍ତୁ ଗଙ୍ଗାଧର ତିଲକ ଆମର ବହୁତ ଚାଲାକ ଥିଲେ, ସ୍ୱାଧୀନ ପ୍ରେମୀ। ସିଏ ଜାଣିଦେଲେ। ଜାଣିଦେଲା ପରେ ସାଇବାବାଙ୍କୁ ବିଶ୍ୱାସଘାତକତା କରୁଛି କହିକିରି ଚପଲ ଉଠେଇକି ରାସ୍ତା ମଝି ପିଟିଥିଲେ। ଆମ ପାଖରେ ରହିବ, ଆମ ଦୟାରେ ଚଳିବ, ତାପରେ ଆମର ଚେର କାଟି ଆମକୁ ମାରିବ କହିକିରି ପିଟିଥିଲେ। ଉଦ୍ଦେଶ୍ୟ ମନ୍ଦ ଥିଲା, ପିଟିକିରି ଦୂରେଇ ଦେଇଥିଲେ। ତାପରେ ସେ କ'ଣ କଲେ, ସେଠୁ ବୁଲି ବୁଲି ଆସିକିରି ଚାରିଆଡ଼େ ବୁଲିଲେ, ଯେଉଁଠିକି ଗଲେ ଯେଉଁଠି ଯଦି ସଂଗ୍ରାମୀମାନେ ଅଛନ୍ତି ତାଙ୍କୁ ଠେଲି ଚାଲିଲେ। ତାପରେ ଲାଷ୍ଟକୁ ଆସି 30 ବର୍ଷ ବୟସରେ ଆସି ପହଞ୍ଚିଲେ। 10 ବର୍ଷ 15 ବର୍ଷ ଖଣ୍ଡେ ବୁଲିଛନ୍ତି। ତାପରେ ଆସି ଯେତେବେଳେ ପହଞ୍ଚିଲେ ଶିରିଡ଼ିରେ ଆସି ପହଞ୍ଚିଗଲେ। ସେଠି ଦେଖିଲେ ଲୋକ ଗୁଡ଼ା ବହୁତ ଭାବୁକ, ସରଳ ଅଛନ୍ତି, ଜ୍ଞାନମୟ, ଠାକୁରଙ୍କୁ ଭାରି ବିଶ୍ୱାସ କରନ୍ତି, ମାନେ ଭଗବାନଙ୍କର ଗୋଟେ ଆସ୍ଥାକୁ ବିଶ୍ୱାସ କରନ୍ତି। ସେଠି ଯେମିତି ଦେଖିଦେଲେ ଏମାନଙ୍କର ଲୋକମାନଙ୍କ କାରବାର ଏଇଆ, ଏ ଲୋକମାନେ ବଢ଼ିଆ ଫସିବେ, ଆମ ଦୋକାନ ବଢ଼ିଆ ଚାଲିବ। ସେଇଠି ଆଡ୍ଡା ଜମେଇବା ଆରମ୍ଭ କଲେ, ତାଙ୍କ ଦୋକାନ ଖୋଲିଲେ ସେଇଠି। ଆଉ ଲୋକଙ୍କୁ ବହୁତ ମିଛ କଥା ଠକିକିରି ଅନ୍ଧବିଶ୍ୱାସ ତାଙ୍କ ମନ ଭିତରେ ଆହୁରି ଭରି ଚାଲିଲେ। ସେଠି ପ୍ରତିଦିନ ଲୋକମାନଙ୍କୁ ଜବରଦସ୍ତି କୋରାନ ପଢ଼ଉଥିଲେ। ଦେଖନ୍ତୁ, ହିନ୍ଦୁ ଧର୍ମ ସେ ସେଠୁ ଆସିକରି ସମସ୍ତଙ୍କୁ ବାଧ୍ୟ କରିକିରି କୋରାନ ପଢ଼ଉଥିଲେ। ତାଙ୍କର ଶିଷ୍ୟ ଜଣେ ଥିଲେ ଅବଦୁଲ ବାବା। ନିଜ ହାତରେ ମେଣ୍ଢା କାଟିକିରି, ଯେଉଁ ଛେଳି କାଟିକିରି ଚାଉଳରେ ମିଶାଇ ବିରିୟାନୀ ତିଆରି କରିକି ସମସ୍ତଙ୍କୁ ପ୍ରସାଦ ବାଣ୍ଟୁଥିଲେ। ଆଉ ଯିଏ ଯଦି ନ ଖାଉଥିଲା ତାକୁ ପୁରା 2-4 ଲଗେଇ ଶୋଧୁଥିଲେ। ଗାଳିର ସୀମା ରହୁନଥିଲା। ଏମିତି ଦିନେ ହେଲା, ଜଣେ ବ୍ରାହ୍ମଣଙ୍କୁ ଏକାଦଶୀରେ ତାଙ୍କୁ ଛେଳି କାଟି ବିରିୟାନୀ କରିକିରି ତାଙ୍କୁ ଦେଇଛନ୍ତି। ଆଉ ସିଏ ଯେତେବେଳେ ମନା କଲେ, ନାଇଁ ମୋର ଧର୍ମ ଭ୍ରଷ୍ଟ ହେବ, ମୁଁ ହିନ୍ଦୁ ଧର୍ମର, ମୁଁ ଏଇ ବିରିୟାନୀ ଖାଇବିନି, ଏଇ ମଟନ୍ ବିରିୟାନୀ ମୁଁ ଖାଇବିନି, ତାପରେ ମୋର ପଇତା ମାରା ହେବ, ଆମ ଧର୍ମର ସେମିତି ନାହିଁ, ଯେତେବେଳେ କହିଲେ ତାକୁ ଜବରଦସ୍ତି ବହୁତ ଭାଷା ଖରାପ କରିକି ଜବରଦସ୍ତି ଖୁଆଯାଇଥିଲା। ଲୋକ ଲଗେଇ, ଲୋକ ମାଡ଼ି ବସି ତାକୁ ଖୁଆଇଥିଲେ। ସାଧୁ ସନ୍ଥମାନେ ଥରେ ଏମିତି ଆମର ଯେମିତି ହଇଜା ହେଲେ ଆମେ କହୁ ଯେ କି ଦେବୀଙ୍କୁ ଟିକେ ପୂଜା ଅର୍ଚ୍ଚନା କର, ଯେଉଁ ବିଶ୍ୱାସଟା ଥିଲା ଆଗରୁ ସେଇଠି ସେମିତି ସେତେବେଳେ ଯୁଗରେ, ସେତେବେଳେ ସମୟରେ ବହୁତ ଜୀବଜନ୍ତୁ ସବୁ ମରିଯାଉଥିଲେ। ଲୋକମାନଙ୍କ ଦେହ ବହୁତ ଖରାପ ହେଉଥିଲା। ସେତେବେଳେ କେତେଜଣ ଜ୍ଞାନୀ ଗୁଣୀମାନେ ଆମର କହିଲେ, ଗୋଟେ କାମ କରିବା, ଆମେ ଜୀବଜନ୍ତୁକୁ ମାରିବା ଟିକେ ଛାଡ଼ିଦେବା, ଆଉ ସେଥିପାଇଁ ବୋଧେ ପ୍ରୋବ୍ଲେମ୍ ହେଉଛି, ଆଉ ସେଇଟା କରିବା। କିନ୍ତୁ ସମସ୍ତେ ଜିନିଷ ମାନିଲା ପରେ ବି ଏ ଯେଉଁ ଭଣ୍ଡ ସାଇ ଇଏ ଟୋଟାଲି ଏ ଜିନିଷଟାକୁ ମାନିନଥିଲେ। ମନା କଲା ପରେ ମଧ୍ୟ ସିଏ ତାଙ୍କର ସେମିତି ଛେଳି କାଟି ନିଜ ହାତରେ ଡେଲି ଡେଲି କାଟିକିରି ତାଙ୍କର ବିରିୟାନୀ କରି ଖାଇବା ମୁଖ୍ୟ କାରଣ ଥିଲା। ସେ କେବେ ବି ଗାଧୋଉନଥିଲେ, ବହୁତ ଅପରିଷ୍କାର ଥିଲେ। ସବୁବେଳେ ତାଙ୍କର ନିଶା ଥିଲା ଯେ କି ମୁଁ ବିରିୟାନୀ ଖାଇବି, ଚିଲମ ଟାଣିବି। ଚିଲମ ମାନେ ବୁଝିପାରୁଛନ୍ତି ତ ଆପଣ, ଆଉ ଗଞ୍ଜେଇ ମିଶେଇକିରି ଯେଉଁ ଲମ୍ବାର ଧରିକିରି ଟାଣିବା, ବସିକି ଟାଣିବି, ଗାଧେଇବିନି, ଆଉ ସେ ଅତର ଟିକେ ଛିଞ୍ଚି ହେଇଯିବି ହେଲା। ମାନେ ଏଇ ଟାଇପ୍ର ଅପରିଷ୍କାର, ଗଞ୍ଜେଇ ଗଞ୍ଜଡ଼, ଧର୍ମା ମାନେ ଭ୍ରଷ୍ଟ ଲୋକ, ଆମ ଧର୍ମକୁ ସମ୍ମାନ କରୁନଥିବା ଲୋକକୁ ଏବେ ଲୋକମାନେ ଦେଖନ୍ତୁ ସାଇ ବାବା କହି ତାକୁ ଆଣି ଆମ ଠାକୁର ଘରେ ବସେଇକିରି ହିନ୍ଦୁ ଧର୍ମରେ ତାଙ୍କୁ ସାମିଲ କରିକିରି ପୂଜା ଅର୍ଚ୍ଚନା କରୁଛନ୍ତି। ପୁଣି ଗୁରୁବାର ଦିନ ଲକ୍ଷ୍ମୀ ପୂଜା ଛାଡ଼ିକିରି ତାଙ୍କ ପୂଜା। ମୁଁ ଜଣ ଜଣଙ୍କ ଘରେ ଦେଖିଛି, ମାନେ ଅଲଗା ଦିନ ଗୁରୁବାରରେ ଘର ପୋଛା ହେଉନଥିବ କିଛି ନାହିଁ, କିନ୍ତୁ ସାଇ ବାବା ଯେଉଁଦିନ ଅଛନ୍ତି ମାନେ ଘର କ'ଣ, ଘର ଦ୍ୱାର ସେ ବେଡ଼ରୁ ବେଡ଼ସିଟ୍ ଫେଡ଼ସିଟ୍, ସୋଫାରୁ କଭର ଫଭର ସବୁ କାଢ଼ିକିରି ମାନେ ଧୁଆଧୁଇ ଏତେ ପରିଷ୍କାର, ଏତେ ମାନିବା ତାଙ୍କ ଭିତରେ ରହିଛି। ସେଇ ଲୋକମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟା, ଆପଣମାନେ ଜାଣନ୍ତୁ ଯେ କି ପ୍ରକୃତରେ ସାଇବାବା ଆମ ହିନ୍ଦୁ ଧର୍ମର ନୁହନ୍ତି। ସିଏ ଗୋଟେ ମୁସଲିମ ପଠାଣ, ମୁସଲିମ ଫକୀରଟେ। ସିଏ ଆମ ଧର୍ମକୁ ଭ୍ରଷ୍ଟ କରିବାକୁ ଆସିଥିଲେ। ଆଉ ସେଗୁଡ଼ାକ ଆପଣ ନ ଜାଣିକିରି କେମିତି ମାନୁଛନ୍ତି? ଏତେ ଅନ୍ଧବିଶ୍ୱାସରେ ଏବେ ରହିଛନ୍ତି। ଆମର ହିନ୍ଦୁ ଧର୍ମରେ କ'ଣ ଦେବାଦେବୀ ନାହାନ୍ତି? ଆମର ପ୍ରମୁଖ କ'ଣ ଆପଣମାନେ ଛୋଟବେଳୁ ଜାଣିନଥିଲେ ନା ଆପଣମାନଙ୍କ ବାପା ମା ଜଣେଇ ନଥିଲେ? ଆପଣମାନେ ଘରେ କ'ଣ ଠାକୁର ପୂଜା ହେଉନଥିଲା? ଆପଣ କ'ଣ ଯୁଗ ଅନୁଯାୟୀ ମନକୁ ମନ ଚେଞ୍ଜ କରିଦେଉଛନ୍ତି? ଧର୍ମ ଯୁଗ ଅନୁଯାୟୀ ମନକୁ ମନ ଠାକୁର ଚେଞ୍ଜ କରିଦେଉଛନ୍ତି। ଇଏ କ'ଣ? କାଲି ତ ଆପଣଙ୍କ ବାପାଙ୍କ ବଦଳରେ ଆଉ ଜଣେ କିଏ ଆସି କହିବ ମୁଁ ହେଉଛି ତୋ ବାପା, ତ ତୁମେ ତ ଆଡ଼ମିଟ୍ କରିଦେବ ତାକୁ। ଇଏ କ'ଣ ହେଉଛି ଆପଣମାନଙ୍କର? 1918 ମସିହାରେ ଦିନେ ତାଙ୍କର କଲେ ଯେଉଁ ଚିଲମ ଟାଣି ଟାଣିକିରି ଶ୍ୱାସ ରୋଗ ବାହାରିଗଲା। ଶ୍ୱାସ ରୋଗ ବାହାରିଲା ପରେ ସେ ଯଦି ଏତେ ମାନେ ଥିଲେ ଯେ ତାଙ୍କୁ ଆଉ ଡକ୍ଟର କ'ଣ ଇଏ କ'ଣ ତାଙ୍କୁ ଆଉ କେହି ଭଲ କରିପାରିଲେନି। 3-4 ଦିନ ପୁରା ପଡ଼ି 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 ତାପରେ ସେ ଶ୍ୱାସ ରୋଗରେ ମରିଗଲା। 1918 ମସିହାରେ ସେ ମରିଥିଲେ। ଏବେ ମୋତେ ଆପଣମାନେ କୁହନ୍ତୁ, ତାଙ୍କ ପାଖରେ କ'ଣ ପ୍ରତିଭା ଥିଲା, ନା କିଛି ଭକ୍ତି ଥିଲା, ନା ସେ ହିନ୍ଦୁ ଧର୍ମ ପ୍ରତି ଶ୍ରଦ୍ଧା ଥିଲା, ନା ସେ ଜନମଙ୍ଗଳ କାର୍ଯ୍ୟ କରିଥିଲେ, ନା କ'ଣ କରୁଥିଲେ ଯେ ଆପଣମାନେ ହିନ୍ଦୁ ଧର୍ମ ବା ଦେବାଦେବୀଙ୍କ ଜାଗାରେ ତାଙ୍କୁ ବସେଇକିରି ପୂଜା ଅର୍ଚ୍ଚନା କରୁଛନ୍ତି? ମୋତେ ଖାଲି କହିବେ ଆପଣମାନେ, କମେଣ୍ଟରେ ଦେବେ। ମୁଁ ଆପଣମାନଙ୍କ କମେଣ୍ଟ ଟିକେ ଜାଣିବା ପାଇଁ ଚାହୁଁଛି। ଗାଳି ଗୁଲଜ ତ ଆମ ହିନ୍ଦୁ ଧର୍ମର ସବୁ ଦେବାଦେବୀକୁ କରୁଥିଲେ, ମାନବ ସମାଜକୁ କରୁଥିଲେ, ତାପରେ ବି ଆପଣ ତାଙ୍କୁ ମାନେ ମାନୁଛନ୍ତି କ'ଣ ପାଇଁ? 1957 ପର୍ଯ୍ୟନ୍ତ ତାଙ୍କର ସେଠି ଗୋଟେ କବର ରଖାହେଲା। ତାକୁ ନେଇକିରି ପୁଣି କ'ଣ କଲେ, ହିନ୍ଦୁ ଧର୍ମ ଆଉ ପୋଡ଼ାପୋଡ଼ି ନାହିଁ, ତାଙ୍କୁ ଗୋଟେ କବର ଦିଆହେଲା। ସେ କବରକୁ ପୁଣି ଦେଖେଇକିରି ଏଠି ଅଛି ବୋଲି ସେଠୁ କିଛି କିଛି ରୋଜଗାର କରାହେଲା। ଯେତେବେଳେ ରୋଜଗାର କରାହେଲା, ସବୁ ଟ୍ରଷ୍ଟ ମାନଙ୍କର ସବୁ କ'ଣ କଲେ, ଆଖି ପଡ଼ିଗଲା, ଏଠୁ 2 ପଇସା ଆସୁଛି। ତାପରେ ଗୋଟେ ଟ୍ରଷ୍ଟ ତାକୁ ମାଡ଼ି ବସିକିରି ସେ ଜାଗାଟାକୁ ସେଠୁ ତାକୁ ଘେରାଉ କରି ଗୋଟେ ମନ୍ଦିର କରିକି ସେଠୁ ଆରମ୍ଭ କଲା ପଇସା ରୋଜଗାର କରିବା। ଏବେ ତ ମାନେ ହିନ୍ଦୁ ଧର୍ମ ଭ୍ରଷ୍ଟ କରୁଥିବା, ତାପରେ ଏଇ ଯେଉଁ ଧର୍ମକୁ ସପୋର୍ଟ କରୁଥିଲା ଆମର ସ୍ପେଶାଲି କଂଗ୍ରେସ ଦଳ, ଏଇଟା କହିବାର ନଥିଲା, କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ଧର୍ମଭ୍ରଷ୍ଟ ବା ହିନ୍ଦୁ ଧର୍ମ ଯଦି ବିଲୋପର କାରଣ ହେଇଥାଏ, ସେ ହେଉଛି କଂଗ୍ରେସ। ମୁଁ ଭୋଟ ସେମିତି କିଛି ତ ନଥାଏ, ନାଗରିକ ହିସାବରେ ମୁଁ ସବୁ ଦଳକୁ ସମ୍ମାନ କରେ। ମୁଁ ପର୍ଟିକୁଲାର ସେ ଦଳର ବି କାହାର ନୁହେଁ, କିନ୍ତୁ ଧର୍ମକୁ ବିରୋଧ କରୁଥିବା ଦଳ ମୋର ବିରୋଧ। କଂଗ୍ରେସ ଯୋଗୁଁ ଆଜି ଆମର ହିନ୍ଦୁ ଧର୍ମର ବିଲୋପ ଘଟୁଛି। ତେଣୁକରି ଆପଣମାନେ ଟିକେ ସତର୍କ ହୁଅନ୍ତୁ। ତାପରେ ହିନ୍ଦୁ ସେଟାକୁ ଗୋଟେ ହିନ୍ଦୁ ମନ୍ଦିରର ଆଖ୍ୟା ଦିଆଗଲା। ହିନ୍ଦୁ ମୁସଲିମ ମାନେ ସବୁ ସେ ସମସ୍ତେ ଯାଇକିରି ଓଂ ସାଇ, ସାଇ ରାମ, ସାଇ ବାବା, ସାଇ ଭଗବାନ, ସାଇ ଶିବ ଏଇଆ ସବୁ କହିକିରି କାହାଣୀ ସବୁ ଆରମ୍ଭ କରିକିରି ଗୋଟେରୁ 2 ପଦ 5 ପଦରୁ ଏମିତି ଆରମ୍ଭ କରିକିରି ଟ୍ରଷ୍ଟ ଚାଲିଲା। ଆଉ କ'ଣ ଏବେ ଯେ ସେକେଣ୍ଡ ଇଣ୍ଡିଆର କହିବାକୁ ଗଲେ ଭାରତର ସେକେଣ୍ଡ ଟ୍ରଷ୍ଟ ହୋଇଯାଇଛି ରୋଜଗାର କରିବାର। ମାନେ ଆପଣମାନେ ଭାବନ୍ତୁ, ଯଦି ଗୋଟେ ଭିକାରୀଟା ବା ଫକୀରଟେ ଆଫଗାନିସ୍ତାନ ଗୋଟେ ପଠାଣ ଘରର ଗୋଟେ ବେଶ୍ୟା ପାଖରୁ ଜନ୍ମ ହୋଇଥିବା ଲୋକ ମାନେ ପିଲା, ସିଏ ଆସିକିରି ଆମକୁ ଧର୍ମଭ୍ରଷ୍ଟ କରି ଜବରଦସ୍ତି ଗାଳିଗୁଲଜ କରିକିରି ଆମକୁ କୋରାନ ପଢ଼େଇକିରି ମଟନ ବିରିୟାନୀ ଖୋଇକିରି ଆମ ଦେବାଦେବୀଙ୍କୁ ଗାଳି କରିକିରି ଏ ପର୍ଯ୍ୟନ୍ତ କୌଣସି ଜନମଙ୍ଗଳ କାମ ନ କରିକି ସିଏ ମରିଛନ୍ତି, ତାକୁ ଆମେ ପୂଜା କରିବା, ତାକୁ ଆମେ ଠାକୁରଙ୍କ ପାଖରେ ରଖିକିରି ତାଙ୍କୁ ଠାକୁରଙ୍କର ଆଖ୍ୟା ଦେବା, ତାଙ୍କୁ ଆମେ ସାଇ ଶିବ, ସାଇ ଜଗନ୍ନାଥ, ସାଇ ରାମ ବୋଲି ଆଖ୍ୟା ଦେବା, ଏଇଟା କେତେ ଦୂର ଜଷ୍ଟିଫାଏ? କାହିଁ ଶ୍ରୀରାମ, କାହିଁ ଜଗନ୍ନାଥ, କାହିଁ ଶିବ? ଆମେ ତାଙ୍କ ସହିତ ତୁଳନା କରିବା ଏଇ ଫକୀର ଭଣ୍ଡ ସାଇକୁ? ଆପଣମାନେ ଟିକେ ଆଖି ଖୋଲନ୍ତୁ। ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ଆଖି ଖୋଲନ୍ତୁ, ଆମ ଧର୍ମକୁ ବଞ୍ଚାନ୍ତୁ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ଧର୍ମଭ୍ରଷ୍ଟ ହୁଅନ୍ତୁନି। ହିନ୍ଦୁ ଧର୍ମ ସବୁଠୁ ଶ୍ରେଷ୍ଠ ଧର୍ମ, ଆମର ସନାତନ ଧର୍ମ ହେଉଛି ସବୁଠୁ ଶ୍ରେଷ୍ଠ ଧର୍ମ। ଆପଣ ଆମ ହିନ୍ଦୁ ଧର୍ମରେ ବହୁତ ଦେବାଦେବୀ ଅଛନ୍ତି। ଆମ ହିନ୍ଦୁ ଧର୍ମର ପ୍ରମୁଖ ଶ୍ରୀ ଜଗନ୍ନାଥ ଯେଉଁ ଅଛନ୍ତି। ଆପଣମାନେ ଯଦି ଭଗବାନଙ୍କୁ ଭକ୍ତି କରିବାର ଅଛି ନା, ୟାଙ୍କୁ କରନ୍ତୁ। ଦେଖିଛନ୍ତି କେବେ ଗୋଟେ ମୁସଲିମ ଆସିକିରି ଆସିକି ଆମ ଦେବାଦେବୀଙ୍କୁ ପୂଜା କରିବାର, ଖ୍ରୀଷ୍ଟିଆନ ଆସି ଆମ ଦେବାଦେବୀଙ୍କୁ ପୂଜା କରିବାର, ବୁଦ୍ଧ ଧର୍ମ କି ଜୈନ ଧର୍ମ ଆସିକି ଆମ ଦେବାଦେବୀଙ୍କୁ ପୂଜା କରିବାର? ତେବେ ଆମେ କ'ଣ ପାଇଁ ଯାହାକୁ ନେଇ ତାକୁ ଆଣିକିରି ଗୋଟେ ଠାକୁରଙ୍କ ଜାଗାରେ ଆମ ବାପା ମାଆଙ୍କ ପାଖରେ ବାପା ମାଆଙ୍କ ଜାଗାରେ ବସେଇକି ତାଙ୍କୁ ଆମେ ସେ ସ୍ଥାନ ଦେଇ ଦେଉଛେ? ଆଖି ଖୋଲନ୍ତୁ, ଧର୍ମଭ୍ରଷ୍ଟ ହୁଅନ୍ତୁନି, ଏତିକି ମୋର ନିବେଦନ। ଏ ଭିଡ଼ିଓଟିକୁ ଯେତେ ପାରିବେ ସେୟାର କରନ୍ତୁ, ଏଇଟା ମୋର ନିବେଦନ। ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ରହିଲି। ଆଉ ଗୋଟେ ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣି ରଖିବି, ଯେଉଁଟାକି ଆମର ସଂସ୍କୃତିର ଉତ୍ଥାନ ପାଇଁ ହେଇଥିବ, ସମାଜର ଆଖି ଖୋଲିବା ପାଇଁ ଏବଂ ବାର୍ତ୍ତା ପାଇଁ ହେଇଥିବ। ନମସ୍କାର, ଏ ରଶ୍ମିରେଖାକୁ ବିଦାୟ ଦିଅନ୍ତୁ।